ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁନାରାମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ। ବର୍ତ୍ତମାନ ମୁଁ ଭାତ ଖାଇକି ପଞ୍ଚାୟତ ଅଫିସ୍ ଯିବି। ପଞ୍ଚାୟତ ଅଫିସରେ କ'ଣ ପଇସା ମିଳୁଛି, ସେଇଟା ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଭାତ ଖାଇବି, କେଉଁ ତରକାରୀ ସହିତ ଖାଇବି ଆପଣ ମଧ୍ୟ ଦେଖିପାରିବେ। ମୁଁ ଏ କିଛି ଦିନ ହେଲା କାମରେ ବହୁତ ବ୍ୟସ୍ତ ଅଛି। ଆପଣ ଦେଖିପାରୁଛନ୍ତି, ଧାନ ସବୁ ଏଠି ସେଠି ପଡ଼ି ରହିଛି। ଇଏ ହେଉଛନ୍ତି ମୋ ବାପା। ଆଉ ଏଠି ଗୋବର ଲିପା ହେଉଛି। ଗୋବର ଲିପା ହେଇ ସାରିଲା ପରେ ଆମେ ଧାନ ଏଠି ଘାଣ୍ଟିକି ସଫା କରିବୁ। ଅଛି ଆମ ସାନ ଝିଅ। କୋବି ଆଉ ସହିତ ଶୁଖୁଆ ମିଶା ହେଇଛି, ଶୁଖୁଆ। ଆଉ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ସେୟାର, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ବର୍ତ୍ତମାନ ମୁଁ ପଞ୍ଚାୟତ ଅଫିସକୁ ପହଞ୍ଚି ଯାଇଛି। ଆପଣ ନିଶ୍ଚୟ ଦେଖିପାରୁଥିବେ କେତେ ଲମ୍ବା ଧାଡ଼ି ଛିଡ଼ା ହେଇଛନ୍ତି। ଏଇଟା ଦୁଇ ଧାଡ଼ିକୁ ଦିଆହେଇଛି, ଗୋଟେ ପୁରୁଷ ଧାଡ଼ି ଆଉ ଗୋଟେ ମହିଳା ଧାଡ଼ି, ଝିଅ ଆଉ ପୁଅ। ଏଇଟା ହେଉଛି ଝିଅମାନଙ୍କ ଧାଡ଼ି। ଦେଖିପାରୁଥିବେ ଆପଣ କେତେ ଲମ୍ବା ଧାଡ଼ି ଛିଡ଼ା ହେଇଛନ୍ତି। ଓକେ, I'm sorry. হয়। ᱚᱱᱟ ᱜᱮᱛᱚ ᱱᱟᱦᱟᱜ ᱟᱵᱚ ᱵᱟᱵᱚ ᱵᱟᱲᱟᱭᱟ᱾ ᱢᱟᱱᱮ ᱢᱤᱫ ᱦᱚᱲ ᱧᱟᱢ ᱞᱟᱹᱜᱤᱫ ᱟᱹᱰᱤ ᱜᱷᱟᱹᱲᱤᱡ ᱥᱚᱢᱚᱭ ᱦᱩᱭᱩᱜ ᱠᱟᱱᱟ᱾ ᱥᱚᱨᱴᱠᱟᱴ ᱞᱚᱜᱚᱱ ᱫᱚ ᱵᱟᱝ ᱦᱩᱭᱩᱜᱼᱟ᱾ ᱛᱮᱦᱮᱧ ᱫᱚ ᱵᱟᱭ ᱵᱟᱭ ᱪᱟᱞᱟᱜ ᱮᱱᱠᱷᱟᱱ ᱢᱤᱫᱴᱟᱝ ᱫᱤᱱ ᱨᱮ ᱡᱚᱰᱷᱮ ᱪᱟᱵᱟ ᱠᱚᱣᱟ ᱢᱮᱱᱛᱮ ᱢᱮᱱ ᱛᱟᱦᱮᱸ, ᱜᱟᱯᱟ ᱫᱚ ᱟᱫᱚ ᱮᱢᱟ ᱵᱚᱱᱟ ᱥᱮ ᱵᱟᱝ? ᱪᱚᱝ ᱮᱢᱟ ᱵᱚᱱᱟ᱾ ᱢᱤᱫ ᱫᱷᱟᱣ ᱛᱮᱫ ᱵᱚᱱᱟᱭ ᱛᱚ᱾ ବର୍ତ୍ତମାନ ପଇସା ପାଇ ଘରକୁ ପହଞ୍ଚି ଯାଇଛି। ଆଉ ଏଇଟା ଆପଣ ଦେଖିପାରୁଥିବେ 1000 ଟଙ୍କା। ଆଉ ଆପଣମାନେ ଯଦି ଏ ଭିଡ଼ିଓକୁ ଭଲ ଲାଗିବ, ତାହେଲେ ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ଦେବା ପାଇଁ ଭୁଲନ୍ତୁ ନାହିଁ। ଆଉ କମେଣ୍ଟରେ ଜଣାନ୍ତୁ, ଏଇ ଭିଡ଼ିଓଟିକୁ ଛାଡ଼ି ଯଦି ମୁଁ ଭୁଲ କରିଛି, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ।